ଆଇଁଷ ବାର ଦେଖି ସ୍ୱାମୀ ମାର୍କେଟରୁ ଆଣିଦେଇଥିଲେ ଦୁଇ ପ୍ରକାର ମାଛ, ଚୁନା ମାଛ ଆଉ ବଡ଼ ମାଛ। ଆଉ ସଙ୍ଗେ ସଙ୍ଗେ କହିଲେ, ଚୁନା ମାଛକୁ ଭଲ ଭାବରେ ଭାଜିକି ମସଲା ଦେଇ, ବେସର ଦେଇକିନା ଖଟା ପକାଇ ରାନ୍ଧିଦେବ ଆଉ ବଡ଼ ମାଛକୁ ମସଲା ଫ୍ରାଏ କରିବ। ଆଉ ମୁଁ ସଙ୍ଗେ ସଙ୍ଗେ ଭଲ ଭାବରେ ଚୁନା ମାଛକୁ ସଫା କରିଦେଇ, ତେଲ କଢ଼େଇରେ ତେଲ ଗରମ କରି ଭଲ ଭାବରେ କଡ଼ା କରି ଭାଜିଦେଲି। ଚୁନା ମାଛ କି ଦେଶୀ ମାଛ ଭାଜିଲା ବେଳେ ଟିକେ ଭଲ ଅଧିକ ତେଲ ନେବେ, ଯାହାଦ୍ୱାରା କି ମାଛ ଭାଜିଲା ବେଳେ ମାଛ ଗୁଡ଼ିକ ଭାଙ୍ଗିବ ନାହିଁ। ମାଛ ଭଜା ଏପଟେ ସବୁ ସରିଗଲା। ତାପରେ ମୁଁ ସେପଟେ ମସଲା ରେଡ଼ି କରିଦେଇଥିଲି। ମସଲାରେ ଅଳ୍ପ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ଆଉ ଜିରା ନେଇକିନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେମ୍ କଢ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ଫୁଟଣ ଦେଇ, ହଳଦୀ, ଲଙ୍କା ଗୁଣ୍ଡ ମୁଁ ଟିକେ ଫାଷ୍ଟ ପକାଇ ଦେଇଥିଲି, କାହିଁକିନା ତରକାରୀର କଲର୍ଟା ଟିକେ ଭଲ ଆସିବ। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ଢାଳିଦେଲି। ଲୁଣ ଆଉ ଟମାଟର ଦେଇକି ଭଲ ଭାବରେ ଟିକେ କଷିଦେଲି। ଭଲ ଭାବରେ ଟିକେ କଷି ସାରିଲା ପରେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଟିକେ ଆମ୍ବୁଲ ପକାଇଦେଲି, ଦୁଇ ଖଣ୍ଡ ଆମ୍ବୁଲ ପକାଇଦେଲି, ଯେମିତି ତରକାରୀଟା ପୁରା ଖଟା ଆଉ ଟେଷ୍ଟି ଲାଗିବ। ତାପରେ ସଙ୍ଗେ ସଙ୍ଗେ ସେଥିରେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେଲି, ଯେମିତି ମାଛ ବି ତରକାରୀଟାକୁ ଭଲକି ଝୋଳଟାକୁ ଅବଜର୍ଭ କରିଦେବ, ଖଟା ଅଂଶଟାକୁ। ଲାଷ୍ଟରେ ଧନିଆ ପତ୍ର ଦେଇକି ଆଉ କିଛି ସମୟ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମର ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଏପଟେ ଆମ ତରକାରୀ ହେବା ସହିତ ମୁଁ ଏଠି ବଡ଼ ମାଛକୁ ମସଲା ଫ୍ରାଏ ମଧ୍ୟ କରିଦେଇଥିଲି। ମସଲା ଫ୍ରାଏର ରେସିପି ଅଲରେଡ଼ି ଚ୍ୟାନେଲରେ ଅଛି, ଯାଇକି ଚେକ୍ କରିପାରିବେ। ଧନ୍ୟବାଦ।